ଯେତେବେଳେ ବନ୍ଧୁତ୍ୱର କଥା ଆସିଲେ ମନକୁ ଆସିଯାଏ କୃଷ୍ଣ ସୁଦାମାଙ୍କ ଅତୁଟ ସମ୍ପର୍କର କଥା। ଭାରତୀୟ ପରମ୍ପରାରେ ବନ୍ଧୁତା ସର୍ବଦା ଗୁରୁତ୍ୱପୂର୍ଣ୍ଣ। ପିତା ମାତା ଓ ଶିକ୍ଷକଙ୍କ ପରେ ବନ୍ଧୁକୁ ଏକ ବିଶେଷ ସ୍ଥାନ ଦିଆଯାଇଥାଏ। ଯେତେବେଳେ ପ୍ରକୃତର ବନ୍ଧୁ କଥା ଆସେ ସେତେବେଳେ ଦ୍ୱାପର ଯୁଗର କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ମନକୁ ଆସେ। ସୁଦାମା ଅତ୍ୟନ୍ତ ଗରିବ ବ୍ରାହ୍ମଣ ଥିଲେ, ସେଥିପାଇଁ ତାଙ୍କ ପିଲାଙ୍କ ପେଟରେ 2 ମୁଠା ଦାନା ଦେବାକୁ ମଧ୍ୟ ସେ ସକ୍ଷମ ନଥିଲେ। ତାଙ୍କ ପତ୍ନୀ ସୁଶୀଳା କୃଷ୍ଣଙ୍କ ନିକଟକୁ ଯାଇ ସାହାଯ୍ୟ ମାଗିବାକୁ କହିବାରୁ ସୁଦାମା ଅତି କଷ୍ଟରେ ରାଜି ହୋଇଥିଲେ। କିନ୍ତୁ ସେ ଖାଲି ହାତରେ କୃଷ୍ଣଙ୍କ ନିକଟକୁ ଯିବେ ନାହିଁ ବୋଲି କହିଥିଲେ। ସାଙ୍ଗ ନିକଟକୁ କିଛି ଉପହାର ନେଇଯିବା ଉଚିତ ବୋଲି କହିବାରୁ ତାଙ୍କ ପତ୍ନୀ ପଡ଼ୋଶୀ ଘରୁ 4 ମୁଠା ଚାଉଳ ଆଣି ଭାଜି ଏକ ପୁଟୁଳିରେ ବାନ୍ଧି ଦେଇଥିଲେ। ଏହାକୁ ନେଇ ସୁଦାମା କୃଷ୍ଣ ଦରବାର ନିକଟରେ ଛିଡ଼ା ହୋଇ ଦ୍ୱାରପାଳଙ୍କୁ ତାଙ୍କ ନାଁ କହିଥିଲେ। ସୁଦାମାଙ୍କ ନାଁ ଶୁଣି କୃଷ୍ଣ ଖାଲି ପାଦରେ ଦ୍ୱାର ନିକଟକୁ ଦୌଡ଼ି ଆସିଲେ ଓ ତାଙ୍କ ପ୍ରସାଦ ନେଇ ସମସ୍ତ ଛୋଟବେଳ କଥା ମନେ ପକାଇଲେ। ସୁଦାମାଙ୍କ ଠାରୁ ଶୁଖିଲା ଖୁଦ ଭଜା ଛଡ଼େଇ ନେଇ ଖାଇବାକୁ ଲାଗିଲେ। ସୁଦାମାଙ୍କ ଦାରିଦ୍ର୍ୟତା ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ଦ୍ୱାରିକାରେ ସୁଦାମା କିଛି ଦିନ ରହିଲେ, କିନ୍ତୁ କୃଷ୍ଣକୁ କିଛି ମାଗି ପାରିଲେ ନାହିଁ। ଏହାପରେ ସେ ଫେରି ଆସିଲେ, କିନ୍ତୁ ଘରକୁ ଫେରି ଦେଖନ୍ତି ତ କ୍ଷୁଦ୍ର କୁଟିଆଟି ଏକ ସୁନ୍ଦର ଘରରେ ପରିଣତ ହୋଇଛି। ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଛି। ଏହା ଦେଖି ସେ କୃଷ୍ଣଙ୍କ ପ୍ରେମକୁ ମନେ ପକାଇଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। କୃଷ୍ଣ ସୁଦାମାଙ୍କ ଏହି ସମ୍ପର୍କ ପ୍ରକୃତ ବନ୍ଧୁତାର ସର୍ବୋତ୍ତମ ଉଦାହରଣ ଅଟେ।